ये बंसी काका तो बहुत धनी ହେଇଗଲେଣି ଦେଖୁनु ଘରେ କାମ କରିବାକୁ ଚାକରାଣୀ ଟା କେମିତି ରଖି ଦେଇଛନ୍ତି। କାହାକୁ ଚାକରାଣୀ କହୁଛୁ? ମୁଁ ପରା ତାଙ୍କ ଭାଣିଜୀ ନେଉଳି। ଆରେ ମୁଁ ବି ଝିଅ ପିଲା ହେଇଗଲି ରେ। ଦେଖ ଦେଖ କେମିତି ଦିଶୁଛି, ମୁଁ କଣ ସୁନ୍ଦରୀ ଦିଶୁନି? ଆମେ ଉପଲା ଅତି ଆମେ ତ ପଲେ ଗୋବଲ ତ ଲିପୁଲୁ। ଛାଡ ଛାଡ କି କହିବି ଆଉ ଆମ ମାଇଙ୍କ କଥା। ଘର କାମ କରେଇ କରେଇ ମୋ ପ୍ରାଣ ନେଇ ଗଲେଣି। ହଉ ଆସି ସ୍କୁଲ ଯିବେ। ଗୋବର ଗୁଡାକ ଲିପିଛୁ ଜିଓ କ୍ଲାସ ରେ ବସି ହବନି ଆଉ। ଆଲୋ ଏ ନେଉଳି ତ ଦୁଆର ଲିପା ପୋଛା ସରିଲା କି ନାଇଁ ବା? ଖାଇଲା ବେଳକୁ ତ ହାତକୁ ଫୁରୁସତ ମିଳୁନି, କାମଟେ କଲା ବେଳକୁ ହାତ ଥରୁଛି କାହିଁକି ବା ତୋର ଏତେ? ଆଲୋ ଏ ଡାଙ୍ଗି କୋଉଠି ମରୁଛୁ ଲୋ? ପାଣି ବାଲ୍ଟିଟା ଆଣିବା ଜଲ୍ଦି। ବୋଉଲୋ ଆମେ ସ୍କୁଲ ଯାଉଛୁ, ଡେରି ହେଲେ ସାରେ ରାଗିବେ। ମୁଁ ଆଉ ପାଣି ଯୋଗେଇ ପାରିବିନି। ଅଧା ଦୁଆରୁ ତୁ ପାଣି ଆଣି ଲିପିବୁ। ନେଉଳ ନାନୀ ଯା